ଭଗବାନ ରାମ ମାତା ସୀତାଙ୍କୁ ତ୍ୟାଗ କରିଦେଲା ପରେ ସେହି ରାମ ନାମ ହିଁ ସୀତାଙ୍କୁ କେମିତି ବଞ୍ଚେଇଲା, ଚାଲନ୍ତୁ ଜାଣିବା। ରାମଙ୍କ ଠାରୁ ଦୂରେଇ ଯିବା ପରେ ମାତା ସୀତାଙ୍କର କାନ୍ଦ ଏତେ ପ୍ରବଳ ଥିଲା ଯେ ସେ ଯେଉଁ ବଣରେ ଥିଲେ, ସେ ବଣ ହିଁ ତାଙ୍କ କାନ୍ଦରେ ଥରି ଉଠିଥିଲା। କିନ୍ତୁ ନା ତାଙ୍କର କେହି ପ୍ରିୟଜନ ତାଙ୍କ କାନ୍ଦକୁ ସେଠି ଶୁଣିବା ପାଇଁ ଥିଲେ, ଆଉ ନା ତାଙ୍କୁ କେହି ବୁଝିବାକୁ। ତ ଏମିତି କିଛି ସମୟ ପରେ ସେ ନିଜକୁ ନିଜ ଧୈର୍ଯ୍ୟ ଦେଇ ଆଖପାଖରେ ଥିବା ଶୁଖିଲା କାଠ ଗୁଡ଼ିକୁ ସବୁ ରୁଣ୍ଡେଇବାକୁ ଲାଗିଲେ। ତାପରେ ସେହି କାଠରେ ସେ ନିଆଁ ଜାଳିକି ପାଖରେ ତାଙ୍କର ଶୋଇବା ପାଇଁ ଗୋଟେ ଶେଜ ତିଆରି କଲେ। ଠିକ ସେତିକି ବେଳେ ମାତା ସୀତାଙ୍କୁ ବଣରେ ଜୀବଜନ୍ତୁଙ୍କ ଆବାଜ ଶୁଭିଲା, ଯାହା ଫଳରେ ସେ ଡରି ସଙ୍ଗେ ସଙ୍ଗେ ନିଆଁ ଜଳୁଥିବା ଗୋଟେ କାଠ ଖଣ୍ଡକୁ ଧରି ନେଇ ଆଖପାଖରେ ଦେଖିବାକୁ ଲାଗିଲେ। କିନ୍ତୁ ଖାଲି ସେତିକିରେ ତ ହବନି ନା, ନିଜର ଜୀବନକୁ ବଞ୍ଚେଇବା ପାଇଁ ଆଉ କିଛି କରିବାକୁ ପଡିବ। ଏମିତି ଉପାୟ ଭାବୁ ଭାବୁ ତାଙ୍କ ମନେ ପଡିଗଲା କି ଲକ୍ଷ୍ମଣଙ୍କ ଦ୍ୱାରା ଅଙ୍କା ଯାଇଥିବା ସେ ରେଖା କଥା। ତ ଆଉ ସେ ଟିକେ ବି ଡେରି ନ କରି ସଙ୍ଗେ ସଙ୍ଗେ ଭଗବାନ ରାମଙ୍କ ନାମ ନେଇ ନିଜ ଚାରିପାଖରେ ଅଙ୍କନ କରିଦେଲେ ରେଖା, ଯାହା ପରେ ଜଙ୍ଗଲରୁ ବହୁତ ସାରା ଜୀବଜନ୍ତୁ ଆସିଲେ। ନା ସେ ସୀତାମାଙ୍କ ପାଖରେ ପହଞ୍ଚି ପାରିଲେ, ଆଉ ନା ହିଁ ତାଙ୍କର କିଛି କ୍ଷତି କରିପାରିଲେ। ତାହେଲେ ଏତିକିରି ଜାଣିପାରୁଥିବେ ରାମ ନାମର ଶକ୍ତି କେତେ। ସେଥିପାଇଁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶ୍ରୀରାମ।